ହାଏ ସାଙ୍ଗମାନେ, ଆଜି ସଟରଡେ, ତା ସାଙ୍ଗକୁ ବର୍ଷା ପାଗ। ଏମିତି ପାଗକୁ ମିସ୍ ନ କରିବା ପାଇଁ ଆମେ ବାହାରି ଯାଇଥିଲୁ ମଟନ୍ର ସନ୍ଧାନରେ। ତ ଭୁବନେଶ୍ୱରର ଫେମସ୍ ମଟନ୍, କିଶୋର ଭାଇ ମଟନ୍। ତ କେଉଁମାନେ ଖାଇଛ, ସେମାନେ ତ ଅଲରେଡ଼ି ଜାଣିଛ। ଯେଉଁମାନେ ନ ଖାଇଛ, ନିଶ୍ଚିତ ଯାଇକି ଖାଇନିଅ ଆଉ ଜାଣିଯିବ ଟେଷ୍ଟ କେମିତି। 10ରୁ 15 କିଲୋମିଟର ରନିଂ କଲା ପରେ ଆମେ ଯାଇ ପହଞ୍ଚିଥିଲୁ କିଶୋର ଭାଇଙ୍କର ନୂଆ ହୋଟେଲ, ଯେଉଁଠିକି ବୋଥ୍ ଫାଷ୍ଟଫୁଡ଼୍ ଆଉ ରେଷ୍ଟୁରାଣ୍ଟ ଅଛି। ନାଁଟା କାଫି, ଜାଗା କହିବା ଦରକାର ନାହିଁ। ତଥାପି ଆମେ ଜାଗାଟାକୁ ମେନସନ୍ କରୁଛି। ସୈନିକ ସ୍କୁଲର ଯେଉଁ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ ପାଖରେ ଆମର କିଶୋର ଭାଇଙ୍କର ନୂଆ ହୋଟେଲଟା। ପୁରା ଟ୍ରାଫିକ୍ ପାଖରେ ଯିବ, ରୋଡ଼ ସାଇଡ଼୍ରେ ଅଛି ବୋଥ୍ ଫାଷ୍ଟଫୁଡ଼୍ ଆଉ ରେଷ୍ଟୁରାଣ୍ଟ, କିଶୋର ହୋଟେଲ। ତ ଆସନ୍ତୁ, ଭିତରକୁ ଯିବା। ଆମେ ପହଞ୍ଚି ଯାଇଛୁ, ଦେଖିବା ଭିତରର ମାହୋଲ କେମିତି। ହୋଟେଲର ଏଣ୍ଟ୍ରାନ୍ସରେ ଭାଇ ଆମର ଚେୟାର ପକେଇକି ନାଲି ଗାମୁଛା ପିନ୍ଧି ବସି ଯାଇଛନ୍ତି। ପାଖରେ ଦେଖନ୍ତୁ କେମିତି ବଡ଼ ଷ୍ଟଲ୍ଟେ ଗୋଟେ ପଡ଼ିଛି, ପାମ୍ପଡ଼ ଛଣା ହେଉଛି। ଆଉ ପାଖ ଭାଇଙ୍କ ପାଖରେ ଲାଗିକି ରହିଛି ଆମର ମଟନ୍ ହାଣ୍ଡିଟା। ଆଉ ତା ପାଖରେ ଗୋଟେ ପିଲା ବସିକି ବାଢ଼ୁଛି। ଆଉ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ଯିବ। 160 ଟଙ୍କାରେ ହାଫ୍, 240 ଟଙ୍କା ଦେଲେ ଫୁଲ୍। ତ 160 ଟଙ୍କା ଦେଖି ଦୁଇଟା ଆମେ ପ୍ଲେଟ୍ ଅର୍ଡ଼ର କରିଦେଇଛୁ। ଆଉ ଲୋକ ଦେଖିପାରୁଥିବେ, ସବୁ ଟେବୁଲ୍ ଫୁଲ୍। ମଟନ୍ ହାଣ୍ଡିଟା ଅଲଗା, ଆଳୁ ହାଣ୍ଡିଟା ଅଲଗା। ପୁରା କଂସାରେ ବଢ଼ା ହେଉଛି। କଲର୍ଟା ଦେଖିକି ଜାଣିପାରୁଥିବେ କେମିତି ଟେଷ୍ଟ ହେଇଥିବ। ପୁରା ରେଡ଼୍ କଲର୍ର ମସ୍ତ ଦେଖାହେଉଛି। ପାଟିରୁ ପୁରା ଲାଳ ଆସିଯାଉଛି ଖାଇବା ପାଇଁ। ଚାଲନ୍ତୁ ବସିଯିବା ଆଉ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେବା। ଭାଇ ଆମର ନେଇଗଲେ କୁପନ୍ଟି, ସାଙ୍ଗେ ସାଙ୍ଗେ ମୋତେ ଆଣିକି ଦେଇଯାଇଥିଲେ ଭାତ, ତା ସାଙ୍ଗକୁ କାକୁଡ଼ି ସାଲଡ଼। ମଟନ୍ଟା କାହିଁ ବୋଲି ଅନେଇକି ବସିଥିବା ବେଳେ ଆଉ ଗୋଟେ ଭାଇ ସାଙ୍ଗେ ସାଙ୍ଗେ ମଟନ୍ର ଦୁଇଟା ପ୍ଲେଟ୍ ଆଣିକି ଥୋଇ ଦେଇଥିଲେ ଆମ ପାଖରେ। ଗ୍ରେଭିଟା ଏତେ ବହଳିଆ ଦେଖାଉଛି ଆଉ କଲରଫୁଲ୍ ଦେଖାଉଛି, ପୁରା ଟେଷ୍ଟ ବୋବାଲ ହେଇଥିବ ବୋଲି ଲାଗୁଛି। ଆସନ୍ତୁ ଟେଷ୍ଟ କରିବା। ଆଉ ପିସ୍ ମଧ୍ୟ ଭଲ ଅଛି। ଝୋଳଟା ଯେମିତି ବହଳିଆ, ତା ସାଙ୍ଗକୁ ପିସ୍ ମଧ୍ୟ ବଡ଼ ବଡ଼ ପିସ୍ ମଧ୍ୟ ଦେଇଛନ୍ତି, ଆଳୁ ମଧ୍ୟ ଦେଇଛନ୍ତି। ସେକେଣ୍ଡ ଟାଇମ୍ ମଧ୍ୟ ଆମେ ଅର୍ଡ଼ର କରିବୁ ବୋଲି ଭାବିଲା ବେଳକୁ ସାଙ୍ଗେ ସାଙ୍ଗେ ସେକେଣ୍ଡ ଟାଇମ୍ରେ ଭାଇ ଝୋଳ ସହିତ ଆଳୁ ଆଣିକି ତିନିଟା ଚାରିଟା ପିସ୍ ଢାଳି ଦେଇ ଯାଇଥିଲେ। ମନ ଶାନ୍ତି କରିକି ଖାଇଥିଲୁ। ଏତେ ବଡ଼ ହୋଟେଲ ଆଉ ବହୁତ ଲୋକ, ତ ଲାଜ ନ କରି ଯେତିକି ବି ମଟନ୍ ଝୋଳ ସରିଯାଉଛି, ସାଙ୍ଗେ ସାଙ୍ଗେ ଡାକିଦେଲେ ଭାଇ ଆମର ମଟନ୍ ଝୋଳ ସାଙ୍ଗକୁ ଆଳୁ ଆଣିକି ଦେଇ ଦେଇଯିବେ। ଭାତ ମଧ୍ୟ ସେକେଣ୍ଡ ଟାଇମ୍ ଆଭେଲେବୁଲ୍ ଅଛି। ଆରାମସେ ଖାଅ, ଟେଷ୍ଟ ବୋବାଲ ଥିଲା। ଖାଇସାରିଲା ପରେ ମୁଁ ପୁରା ଥାଳିକି ଚାଟିକି ଖାଇ ଦେଇଥିଲି। ଉଷୁନା ଭାତକୁ ମଟନ୍ ଝୋଳ, ତ ଜାଣିପାରୁଥିବ ଟେଷ୍ଟଟା କେମିତି ଥିବ। ଆଳୁ ଦୁଇଟା ଚକୁଡ଼ି ଦେଇ ଖାଇଦେବ, ପୁରା ଟେଷ୍ଟ ବୋବାଲ। ଖାଇସାରିଲା ପରେ ଆମେ ବାହାରେ ଥିଲୁ, କିନ୍ତୁ ଭିତରେ ବହୁତ ଜୋର ଗରମ ହେଉଥିଲା। ଏତେ ଲୋକ, ଏସି ଆଉ ଫ୍ୟାନ୍ ଲାଗିଲା ପରେ ବି କାମ କରୁନି। ବହୁତ ଜୋର ଗରମ ହେଉଥିଲା। ଜଲ୍ଦି ଜଲ୍ଦି ଖାଇଦେଇ ଆମେ ବାହାରକୁ ପଳେଇ ଆସିଥିଲୁ। ନର୍ମାଲ୍ ପ୍ରାଇସ୍କୁ 160 ଥିଲା, କିନ୍ତୁ ବୋବାଲ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର କରନ୍ତୁ ଆଉ କିଶୋର ଭାଇ ପାଖକୁ ବୁଲିକି ଖାଆନ୍ତୁ।